नमस्कार जय जगन्नाथ दर्शक बंधु शुभ सकाळ मु लिपुन आपण मानकु लिपुन ओडिया न्यूज चैनल को स्वागत। आज हेउछि 18 तारिख अगस्त मास मंगलवार। आज आमे आपणो पई ओडिशा तथा देश विदेशर 20 टी बछा बछा गुरुत्वपूर्ण खबर नै करि आसिछु। जेउ खबर गुडी को आपण माने जानिबा निहाती जरूरी, सेथि पई भिडियोटी को शेष पर्यंत देखंतु। तेबे चलंतु संपूर्ण खबर उपरे नजर पकाइबा। खूब शीघ्र ओडिशा आसीबे जेपी नड्डा, एम्स रे करिवे स्वास्थ्य सेवा समीक्षा। केंद्र स्वास्थ्य मंत्री तथा बीजेपी रो वरिष्ठ नेता जेपी नड्डा भुवनेश्वर गस्तरे आसी एम्स रे चलिथिबा स्वास्थ्य सेवा, चिकित्सा व्यवस्था एवं रोगी मानकु मिलुथिबा सुविधा संपर्क रे समीक्षा करिवे। से एम्स भुवनेश्वर रे प्राय गोटे दिन बिताइबा नै सूचना रहिछि। एम्स रो विभिन्न विभाग रो कार्यप्रणाली, रोगी को पई उपलब्ध चिकित्सा सुविधा एवं हॉस्पिटल रो सामग्रिक व्यवस्था नै अधिकारी सहित आलोचना करिवार संभावना रहिछि। बीजेपी राज्य सभापति मनमोहन सामल नड्डा को ओडिशा गस्त नै सूचना दैछन्ति। तेबे दर्शक बंधु चलंतु नजर पकाइबा परवर्ती खबर उपरे। गैस सिलिंडर ग्राहकंकु बड़ा सुस्ती, बढ़िला ईकेवाईसी रो शेष तारिख। एलपीजी सिलिंडर उपभोक्तांको पई बड़ खबर। गैस रो ईकेवाईसी करिवार शेष तारिख बढ़ाई दिया जायछि। पूर्वरु अगस्त 16 तारिख शेष तारिख थिबा बेले एबे एहाकु अगस्त 23 पर्यंत वृद्धि करा जायछि। ईकेवाईसी प्रक्रिया समय आप रे टेक्निकल समस्या एवं गैस एजेंसी गुडी करे लंबा लाइन लागुथिबारु एही समय सीमा बढ़ा जायछि। डिजिटल प्रक्रिया जोगु सर्भर स्लो हेबा सहित मोबाइल ऐप मध्ये ठीक भाबरे काम करू नथिला। गैस रो कोला बजारी ओ अनियमितता रोकिबा पई तेल कंपनी गुडी को ग्राहकक तथ्य अपडेट करूछन्ति। तेबे दर्शक बंधु चलंतु नजर पकाइबा परवर्ती खबर उपरे। अवपात रे परिणत हेला लघुचाप, भीषण वर्षा आशंका। बंगोपसागर और संलग्न ओडिशा पश्चिमबंग उपकूल रे सृष्ट लघुचाप अधिक घनीभूत होई अवपात रूप नेछि। आगामी 24 घंटा मध्यरे एही अवपात उत्तर पश्चिम दिगकु गति करी गांगे पश्चिमबंग देई झारखंड आडकु अग्रसर संभावना रहिछि। अवपातर परवर्ती गतिविधि उपरे पाणीपाग विभाग नजर रखिछि। तेबे एहा प्रभाव रे 3 दिन प्रबलरु अति प्रबल वर्षा नै पाणीपाग विभाग सतर्क सूचना जारी करिछि। अनेक स्थान रे अति भीषण वर्षार आशंका रहिछि। भद्रक, जाजपुर, केन्द्रापड़ा, जगतसिंहपुर, कटक, सुंदरगढ़, झारसुगुड़ा, संबलपुर, देवगढ़, अनुगुल और ढेंकानाल रे प्रबल वर्षा होई पारे। तेबे दर्शक बंधु चलंतु नजर पकाइबा परवर्ती खबर उपरे। खोलिला हीराकुद डैम रो आउ 5टी गेट, मोट 7टी गेट देई जल निष्कासित हेउछि। सोमवार दिन हीराकुद डैम रो आउ 5टी स्लुइस गेट खोला जायछि। एहाकु मिसाई वर्तमान डैम रो मोट 7टी गेट देई बन्या जल निष्कासित हेउछि। खोला जायथिबा गेट गुडीक मध्यरु बाम पार्श्व रे 5टी एवं डाहाण पार्श्व रे 2टी गेट रहिछि। पूर्वरु डैम रो केवल 2टी गेट खोला रहिथिला। प्रकाशित दैनिक जल भंडार रो रिपोर्ट अनुसार हीराकुद जल भंडार रो जलस्तर 619 फुट रहिछि एवं क्रमागत भाबरे एहा वृद्धि पाउछि। तेबे दर्शक बंधु चलंतु नजर पकाइबा परवर्ती खबर उपरे। ट्रैफिक नियम उल्लंघन अभियोग रे 11000 चालान सहित 28 टी गाड़ी जबत। राज्य रे अमानिया गाड़ी चालक विरोध रे पुणी थरे आरंभ होईछि चढ़ाऊ अभियान। गत 2 दिन मध्यरे विभिन्न मोटरयान आईन रो उल्लंघन अभियोग रे आंचलिक परिवहन अधिकारी पक्षरु गाड़ी चालक मानक विरोध रे प्राय 11000 चालान करा जायछि। सेही परि 28 टी गाड़ी को मध्य जबत करा जायछि। चालान कटिथिबा गाड़ी चालक मानक मध्यरु सर्वाधिक हेलमेट पिंधि नथिबा उल्लंघनकारी माने रहिथिबा देखा दैछि। सड़क सुरक्षा को दृष्टि रखी गत 2 दिन धरि स्वतंत्र भावे विभिन्न स्थान मानक रे जोरदार जांच करा जाउछि। तेबे दर्शक बंधु चलंतु नजर पकेइबा परवर्ती खबर उपरे। भत्ता अपेक्षा रे थिबा हिताधिकारी को पई बड़ खबर। पेंडिंग आवेदन जांच पई कड़ा निर्देश। खूब शीघ्र मिलिबो भत्ता। योजना रे मध्य हेबे शामिल। मधुबाबू पेंशन योजना रो पेंडिंग आवेदन जांच पई कड़ा निर्देश होईछि। अगस्त 18 सुधा सरिबो 63848 टी आवेदन रो जांच पई निर्देश। समस्त जिलापाल को मिशन मोड रे काम करिबाकू सचिवंग चिठी। वर्तमान सुधा राज्य रे 36,75,000 ऊर्ध्व हिताधिकारी एही योजना रे पेंशन पाउछन्ति। मात्र अगस्त 12 सुधा 63848 टी ऑनलाइन आवेदन जांच न होई पड़ी रहिछि। एही आवेदन गुडी को मुख्यतः ब्लॉक स्तर रे बीएसएसओ एवं पौरांचल रे पेंडिंग रहिछि। तेबे दर्शक बंधु चलंतु नजर पकेइबा परवर्ती खबर उपरे। 300 यूनिट मागणा बिजुली। पीएम सूर्य घर योजना रे मिलुछि बड़ सब्सिडी। बिजुली बिल रु मिली पारे बड़ आश्वस्ति। घर छात रे सोलार पैनल लगाई निजे बिजुली उत्पादन करिबा सहित मासकु 300 यूनिट पर्यंत मागणा बिजुली पाइबार सुजोग देउछि केंद्र सरकारक पीएम सूर्य घर मुफ्त बिजुली योजना। एही योजनार मुख्य उद्देश्य हेउछि घर छात उपरे रूफटॉप सोलार सिस्टम लगाई लोकक बिजुली खर्च कमाइबा। सोलार पैनल जरिया रे घर पई आवश्यक बिजुली उत्पादन करा जाई परिबो। योग्य उपभोक्तांकु रूफटॉप सोलार पैनल लगाइबा पई केंद्र सरकारक पक्षरु सब्सिडी दिया जाउछि। तेबे दर्शक बंधु चलंतु नजर पकाइबा परवर्ती खबर उपरे। रक्षा बंधन रे सुभद्रा योजनार पंचम किस्ती। 1 कोटी रु अधिक महिलाक खाता को आसीबो टंका। सुभद्रा योजनार हिताधिकारी पई बड़ खबर। आसंता अगस्त 28 तारिख दिन राज्यर 1 कोटी रु अधिक महिला को सुभद्रा योजनार पंचम किस्ती प्रदान करा जिवो बोली उपमुख्यमंत्री प्रभाती परिडा घोषणा करिसंती। एही अवसर रे नयागढ़ ठारे एक राज्य स्तरीय कार्यक्रम अनुष्ठित हेबो। उपमुख्यमंत्री कहिसंती जे अगस्त 28 सुधा जिला प्रशासन द्वारा जांच एवं सुपारिश करा जायथिबा समस्त योग्य आवेदनकारी को एही पर्याय रे शामिल करा जिवो। पूर्व किस्ती रु वंचित होइथिबा योग्य हिताधिकारी माने जांच पर एका संगे 5टी किस्ती पाइबे बोली से स्पष्ट करिसंती। तेबे दर्शक
ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୁର୍ଗମ ଅଞ୍ଚଳରେ ବସିବ 707 ନୂଆ 4G ଟାୱାର। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଖୁବ୍ ଶୀଘ୍ର ହାଇସ୍ପିଡ୍ ୱାୟାରଲେସ୍ ଇଣ୍ଟରନେଟ୍ ଓ ଉନ୍ନତ ମୋବାଇଲ ସେବା ପହଞ୍ଚିବାକୁ ଯାଉଛି। 24ଟି ଜିଲ୍ଲାରେ 707ଟି ନୂଆ 4G ମୋବାଇଲ ଟାୱାର ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆବଶ୍ୟକ ସରକାରୀ ଜମି ଚିହ୍ନଟ କରି ଯୋଗାଇ ଦେବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତ୍ୟେକ ସ୍ଥାନରେ ଅତି କମ୍ରେ 2000 ବର୍ଗ ଫୁଟ ଜମି ଯୋଗାଇ ଦେବାକୁ କୁହାଯାଇଛି। ଜମି ମିଳିବା ପରେ ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। E20 ପେଟ୍ରୋଲକୁ ନେଇ ସୋସିଆଲ ମିଡିଆ ଓ ବିଭିନ୍ନ ଗଣମାଧ୍ୟମରେ ଉଠୁଥିବା ପ୍ରଶ୍ନ ମଧ୍ୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ସଂସଦରେ ବିସ୍ତୃତ ସ୍ପଷ୍ଟୀକରଣ ଦେଇଛି। ମନ୍ତ୍ରଣାଳୟ କହିଛି ଯେ E20 ପେଟ୍ରୋଲକୁ ନେଇ ପ୍ରଚାରିତ ହେଉଥିବା ଅଧିକାଂଶ ଦାବିର କୌଣସି ବୈଷୟିକ ଆଧାର ନାହିଁ। ସରକାରଙ୍କ ସୂଚନା ଅନୁଯାୟୀ E15ରୁ ଅଧିକ ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରାୟ 3.5 ବର୍ଷ ଏବଂ E19 ଓ E20 ପେଟ୍ରୋଲ ପ୍ରାୟ 2.5 ବର୍ଷ ଧରି ଦେଶରେ ବ୍ୟବହୃତ ହେଉଛି। ଏହି ସମୟ ମଧ୍ୟରେ ଇଥାନଲ କାରଣରୁ ଇଞ୍ଜିନ ନଷ୍ଟ ହେବା କିମ୍ବା ବହୁ ସଂଖ୍ୟକ ଗାଡ଼ିରେ ତ୍ରୁଟି ଦେଖାଦେବାର କୌଣସି ପ୍ରମାଣିତ ଘଟଣା ସାମ୍ନାକୁ ଆସିନାହିଁ। E20 ପେଟ୍ରୋଲକୁ ନେଇ ମାଇଲେଜ କମିବା ଦାବି ଉପରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ କୌଣସି ଗାଡ଼ିର ମାଇଲେଜ କେବଳ ଇନ୍ଧନ ଉପରେ ନିର୍ଭର କରେ ନାହିଁ। ଡ୍ରାଇଭିଂ ଶୈଳୀ, ଟ୍ରାଫିକ୍ ସ୍ଥିତି, ଗାଡ଼ିର ରକ୍ଷଣାବେକ୍ଷଣ, ଟାୟାରର ବାୟୁଚାପ ଏବଂ ଏୟାର କଣ୍ଡିସନର ବ୍ୟବହାର ମଧ୍ୟ ମାଇଲେଜକୁ ପ୍ରଭାବିତ କରିଥାଏ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେପ୍ଟେମ୍ବର ସୁଦ୍ଧା ଷ୍ଟାଣ୍ଡାର୍ଡ ପ୍ୟାକ୍ର ଖାଇବା ତେଲର ଅସମାନ ଓଜନ ବିଶିଷ୍ଟ ପ୍ୟାକେଜ ବଜାରରୁ ଖୁବ୍ ଶୀଘ୍ର ଦୂରେଇ ଯିବ। ବର୍ତ୍ତମାନ କେବଳ ପୁରୁଣା ଷ୍ଟକ୍ ରହିଛି। ସେଗୁଡ଼ିକ ବିକ୍ରି ହେବା ପରେ ଆଉ ସେଭଳି ପ୍ୟାକେଟ୍ ଆସିବ ନାହିଁ। ଆସନ୍ତା ସେପ୍ଟେମ୍ବରରୁ ଅକ୍ଟୋବର ସୁଦ୍ଧା ଷ୍ଟାଣ୍ଡାର୍ଡ ପ୍ୟାକ୍ର ଖାଇବା ତେଲ ଆସିବ ବୋଲି ଶିଳ୍ପର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେନ୍ଦ୍ର ସରକାର ଖାଇବା ତେଲର ମାନକ ନିର୍ଦ୍ଧାରଣ କରିଛନ୍ତି। ଫଳରେ ଆଗାମୀ ଦିନରେ 500 ମିଲିଲିଟର, 1 ଲିଟର, 2 ଲିଟର, 5 ଲିଟର ଏବଂ 15 ଲିଟର ଭଳି ପ୍ୟାକ୍ରେ ଖାଇବା ତେଲ ମିଳିବ। ସବୁ କମ୍ପାନୀର ପ୍ୟାକେଟ୍ରେ ସେହି ମାନକ ଅନୁସାରେ ରହିବ। ଫଳରେ ଗ୍ରାହକମାନେ ବିଭିନ୍ନ କମ୍ପାନୀର ତେଲ ପ୍ୟାକେଟ୍ ମୂଲ୍ୟ ମଧ୍ୟରେ ତୁଳନା କରି ନିଜ ପସନ୍ଦର ତେଲ ନେଇପାରିବେ ବୋଲି ଫ୍ରିଡମ ଅଏଲର ବରିଷ୍ଠ ଉପସଭାପତି ପି ଚନ୍ଦ୍ରଶେଖର ରେଡ୍ଡି କହିଛନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜନଗଣନାରେ ଜାତିଠାରୁ କୋଭିଡ ଟିକା ଯାଏଁ 40ଟି ପ୍ରଶ୍ନର ହେବ ତଥ୍ୟ ସଂଗ୍ରହ। ଜନଗଣନା 2027ରେ ଦେଶବାସୀଙ୍କ ସାମାଜିକ, ଆର୍ଥିକ ଓ ଜନସାଂଖ୍ୟିକ ଚିତ୍ରକୁ ଅଧିକ ବ୍ୟାପକ ଭାବରେ ରେକର୍ଡ କରାଯିବ। କେନ୍ଦ୍ର ସରକାର ଜନଗଣନାର ଜନସଂଖ୍ୟା ଗଣନା ପର୍ଯ୍ୟାୟ ପାଇଁ 40ଟି ପ୍ରଶ୍ନ ସମ୍ବଳିତ ପ୍ରଶ୍ନାବଳୀ ଅଧିସୂଚିତ କରିଛନ୍ତି। ଏଥିରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜାତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏହାସହ କୋଭିଡ-19 ଟିକା କେଉଁଠାରେ ନିଆଯାଇଥିଲା ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ରହିଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୋର୍ଡରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ଦଶରଥପୁରରେ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଧର୍ମଶାଳାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ବିଧାୟକ ଆକାଶ ଦାସ ନାୟକ ରହିଛନ୍ତି। ବୋର୍ଡରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ବିପନ୍ନକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ଉଦ୍ଧାର ଥଇଥାନ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିନା ସିଧାସଳଖ ସାଟେଲାଇଟରୁ ମିଳିବ ନେଟୱର୍କ। D2D ସର୍ଭିସର 30 ଦିନିଆ ଫ୍ରି ଟ୍ରାଏଲ ଆରମ୍ଭ। ଦୂରସଞ୍ଚାର ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆଣି ଏୟାରଟେଲ ଏବଂ ଷ୍ଟାରଲିଙ୍କ ମିଳିତ ଭାବରେ ଡାଇରେକ୍ଟ ଟୁ ମୋବାଇଲ ସାଟେଲାଇଟ କନେକ୍ଟିଭିଟି ସର୍ଭିସ ଆରମ୍ଭ କରିଛନ୍ତି। ଏହି ସେବାର ପ୍ରଥମ ପର୍ଯ୍ୟାୟରେ ଆଫ୍ରିକାରେ 30 ଦିନର ମାଗଣା ଟ୍ରାଏଲ କରାଯାଉଛି। ଏୟାରଟେଲ ଆଫ୍ରିକା ପକ୍ଷରୁ ଏହି ଦମଦାର ସେବାର ଶୁଭାରମ୍ଭ ଡେମୋକ୍ରାଟିକ ରିପବ୍ଲିକ ଅଫ୍ କଙ୍ଗୋରେ କରାଯାଇଛି। ଏହି ମାଗଣା ଟ୍ରାଏଲ ଜରିଆରେ ଗ୍ରାହକମାନେ ବିନା କୌଣସି ଅତିରିକ୍ତ ଉପକରଣରେ ସିଧାସଳଖ ସାଟେଲାଇଟ ମାଧ୍ୟମରେ ନେଟୱର୍କ ସୁବିଧା ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣିରେ ବୁଡ଼ି ମୃତ୍ୟୁରେ ଲାଗିବ ରୋଗ, ଏଣିକି ପହଁରା ଶିଖିବେ ଛାତ୍ର ଓ ଯୁବଗୋଷ୍ଠୀ। ନଦୀ, କେନାଲ ଏବଂ ସମୁଦ୍ରରେ ବୁଡ଼ି ପ୍ରତିବର୍ଷ ଶହ ଶହ ଲୋକଙ୍କ ଜୀବନ ଯାଉଛି। ଗତ 5 ବର୍ଷରେ ପାଣିରେ ବୁଡ଼ିଯିବା ଯୋଗୁଁ ଓଡ଼ିଶାରୁ ପ୍ରାୟ 9000 ଲୋକ ମରିଛନ୍ତି। ଏହି ଚିନ୍ତାଜନକ ପରିସଂଖ୍ୟାନକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ନେଇଛନ୍ତି ଏଣିକି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀଙ୍କୁ ପହଁରା ଶିଖାଯିବ। ଏହାସହ ଜଳାଶୟର ବିପଦସଂକୁଳ ପଏଣ୍ଟରେ ଲାଇଫ ଗାର୍ଡ ମୁତୟନ କରାଯିବ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୀନକୁ ଟକ୍କର ଦେବ ଭାରତ। 70,000 କୋଟିରେ ଆସିବ 6 ସାଇଲେଣ୍ଟ କିଲର ବୁଡ଼ା ଜାହାଜ। ଭାରତ ମହାସାଗରରେ ଚୀନର ବଢୁଥିବା ଦପଟ ଏବଂ ରଣନୈତିକ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଭାରତୀୟ ନୌସେନା ନିଜର ଶକ୍ତି ବୃଦ୍ଧି କରିବାକୁ ଯାଉଛି। ଭାରତ ଏବଂ ଜର୍ମାନୀ ମଧ୍ୟରେ 6ଟି ଅତ୍ୟାଧୁନିକ ପାରମ୍ପରିକ ବୁଡ଼ା ଜାହାଜ ନିର୍ମାଣ ପାଇଁ ଦୀର୍ଘ ପ୍ରତୀକ୍ଷିତ ପ୍ରୋଜେକ୍ଟ 75i ମେଗା ଡିଲ୍ ଏବେ ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 70,000 କୋଟି ଟଙ୍କାର ଏହି ବିଶାଳ ପ୍ରତିରକ୍ଷା ଚୁକ୍ତି ପାଇଁ ପ୍ରସ୍ତାବ ଖୁବ୍ ଶୀଘ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ସମ୍ମୁଖରେ ଉପସ୍ଥାପିତ ହେବାର ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରୁଷ ଉପରେ ୟୁକ୍ରେନର 822 ଡ୍ରୋନ୍ ହମଲା। ୟୁକ୍ରେନରେ ରୁଷର ପାଲଟା ଆକ୍ରମଣ। ରୁଷ ଉପରେ ୟୁକ୍ରେନ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ରାଜଧାନୀ ମସ୍କୋ ସମେତ 17ଟି ଅଞ୍ଚଳ ୟୁକ୍ରେନର ପ୍ରଚଣ୍ଡ ହମଲାରେ ପ୍ରଭାବିତ ହୋଇଛି। ବିଶେଷ କରି ରୁଷର ଦକ୍ଷିଣ ଓ ପଶ୍ଚିମାଞ୍ଚଳକୁ ଟାର୍ଗେଟ କରାଯାଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ୟୁକ୍ରେନର 822 ଡ୍ରୋନ୍କୁ ଖସାଇ ଦିଆଯାଇଛି। ମସ୍କୋଠାରୁ 45 କିଲୋମିଟର ଦୂରରେ ଥିବା ରୁଷର ସର୍ବବୃହତ ଅନଲାଇନ୍ ରିଟେଲର କୋଲୋଡିନ ଗୋଦାମ ଉପରେ ୟୁକ୍ରେନ ଡ୍ରୋନ୍
ଆକ୍ରମଣ କରିଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଦେ ମାତରମକୁ ନେଇ ବିବାଦ, ସୋନିଆ ଏବଂ ରାହୁଲଙ୍କ ବିରୋଧରେ ଏତଲା ଅଭିଯୋଗ। ନୂଆଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ ଗାନକୁ ନେଇ ଏକ ବଡ଼ ଧରଣର ରାଜନୈତିକ ଏବଂ ଆଇନଗତ ବିବାଦ ଦେଖାଦେଇଛି। କଂଗ୍ରେସର ଶୀର୍ଷ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଏତଲା ଦାୟର ପାଇଁ ଅଭିଯୋଗ କରାଯାଇଛି। ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ସମାରୋହରେ ବନ୍ଦେ ମାତରମ ଗାନ ଚାଲିଥିବା ସମୟରେ ଏହି ବିବାଦ ସୃଷ୍ଟି ହୋଇଥିଲା। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2036 ସୁଦ୍ଧା ଭାରତ ହେବ $20 ଟ୍ରିଲିୟନ ଅର୍ଥନୀତି। ଆସନ୍ତା 2036 ସୁଦ୍ଧା ଭାରତ $20 ଟ୍ରିଲିୟନ ଅର୍ଥନୀତିରେ ପରିଣତ ହେବା ସମ୍ଭାବନା ରହିଛି। ବ୍ରୋକରେଜ ସଂସ୍ଥା ଇକ୍ୱିରିସ୍ ଏଭଳି ଆକଳନ କରିଛି। ଏହା କହିଛି ଯେ ଏହି ମହତ୍ୱାକାଂକ୍ଷୀ ଲକ୍ଷ୍ୟ ହାସଲ କରିବାକୁ ହେଲେ ଭାରତୀୟ ଅର୍ଥନୀତିକୁ ଟଙ୍କା ମୂଲ୍ୟ ହିସାବରେ ବାର୍ଷିକ 14.2% ଅଭିବୃଦ୍ଧି ହାସଲ କରିବାକୁ ପଡ଼ିବ, ଯାହା ଏହାର ହାରାହାରି ବାର୍ଷିକ ଅଭିବୃଦ୍ଧି 10 ରୁ 11% ଠାରୁ ଅଧିକ ରହିଛି। ଏହା ସରକାରଙ୍କୁ 20ଟି ସଂସ୍କାର ଏଜେଣ୍ଡା ପ୍ରଦାନ କରାଯାଇଛି। ଭାରତୀୟ ଅର୍ଥନୀତି $2 ଟ୍ରିଲିୟନ ମାଇଲ ଖୁଣ୍ଟରେ ପହଞ୍ଚିବା ପାଇଁ ସ୍ୱାଧୀନତା ପରେ 66 ବର୍ଷ ସମୟ ନେଇଥିଲା। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏପରି ବଛା ବଛା ଖବର ଗୁଡ଼ିଏ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।